ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଥିଲା ଏକାଦଶୀ, ତ ସକାଳେ ମୁଁ ନିତ୍ୟକର୍ମ ସାରି ତ ଠାକୁର ଘରେ ପହଞ୍ଚିଲି। ପ୍ରଥମେ ମୋ ମା ଆସି ଘର ଠାକୁର ଘରେ ପୋଛାପୋଛି ସବୁ କରିନେଇଥିଲେ। ତ ତାପରେ ମୁଁ ଆସି ମୋ ଜଗାକୁ ତ ତାର ନିତିଦିନିଆ ବେଶ ଯେମିତି ହୁଏ, ତ ଆମର ସବୁଦିନ କରାଯାଏନି, ସେଥିପାଇଁ ଏକାଦଶୀରେ ମୁଁ ଆଜି ଯେହେତୁ ଫାଙ୍କା ଥିଲି ତ କରିନେଲି। ପ୍ରଥମେ ଜଗାକୁ ମୁଁ ତାର ବେଶ ସିଙ୍ଗାର ପାଇଁ ଯାହା କିଛି ଜିନିଷ ରଖିଲି, ତାକୁ ଲୁଗା ଚେଞ୍ଜ କଲି, ତାପରେ ଚନ୍ଦନ ଦେଲି, ତାପରେ ତାର ଚୁନରି ପକେଇ ମୁକୁଟ ପିନ୍ଧେଇ ତ ତାକୁ ସବୁକିଛି ବେଶ ସିଙ୍ଗାର କରିଲା ପରେ ଦେଖନ୍ତୁ, ପଇତା ପିନ୍ଧେଇ ନେଲି, ତାପରେ ମାଳା ବି ପିନ୍ଧେଇ ନେଲି। ତାପରେ ମୋ ଜଗାକୁ ଏହି ହଳଦିଆ ରଙ୍ଗର ବେଶରେ କେମିତି ଲାଗୁଛି, ଟିକେ ନିହାତି କମେଣ୍ଟ କରି କହିବେ। ତ ଏଇ ଲୁଗାଟି ମୁଁ ନିଜେ ତିଆରି କରିଥିଲି ମୋ ଜଗା ପାଇଁ। ତ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣେଇବେ। ତାପରେ ମୁଁ ତାଙ୍କୁ ନେଇ ତାଙ୍କ ଜାଗାରେ ରଖିଦେଲି। ଏବେ ସୁଭଦ୍ରା ଭଉଣୀକୁ ଆଣି ତାଙ୍କୁ ଯେମିତି ତାଙ୍କର ବି ଲୁଗା ଚେଞ୍ଜ କରିବା କଥା, ତ ମୁକୁଟ ସବୁ କିଛି ସେମିତି କରିସାରିଲା ପରେ ମୁଁ ବି ତାଙ୍କୁ ନେଇକି ତାଙ୍କ ଜାଗାରେ ରଖିଲି। ତାପରେ ମୋ ମା ଏଠି, ଆମେ ଦୁଇ ଜଣ ମା ଝିଅ କଥାବାର୍ତ୍ତା ହେଉଛୁ। କଥାବାର୍ତ୍ତା ହେବା ଭିତରେ ମା ଠାକୁର ପୂଜା କରିନେଲେ। କରିସାରିଲା ପରେ ଦେଖନ୍ତୁ, ଠାକୁର ଘରର ସୌନ୍ଦର୍ଯ୍ୟଟା କେମିତି ଦେଖାଯାଉଛି। ଯେହେତୁ ଆଜି ଏକାଦଶୀ ଥିଲା, ତ ଠାକୁରଙ୍କର ଚମକଟା ଅଲଗା ପ୍ରକାର ଦେଖାଯାଉଥିଲା। ତ କାଲି ଗୁରୁବାର ଥିଲା, ଯେହେତୁ ସୁଦଶା ବ୍ରତ ଥିଲା, ଆଜି ଏକାଦଶୀ ପାଇଁ ଘଟ ଘୋଚା ହେଇନଥିଲା, ତ ଅଛି ସେଟା ବି ପୂଜା କରିନେଲେ। ଏକାଦଶୀ ପାଇଁ ମୁଁ ତ ଆମିଷ ଖାଏନି, ଛତୁ ମୋ ପାଇଁ ଆସିଥିଲା, ତ ତାଙ୍କର ଦେଶୀ ଚିକେନ୍। ଆମିଷ ଖାଏନି ମାନେ ମୁଁ ପିଆଜ ରସୁଣ ଖାଏ, ତ ଆମିଷ ଖାଉନାହିଁ। ତ ସେଥିପାଇଁ ମୋର ଛତୁ ବେସର ବନେଇଥିଲି, ପିଆଜ ଭାଜି ନେଇଥିଲି। ତାପରେ ସିଏ ଏଠି ଚିକେନ୍ ତାଙ୍କର କଷିବାରେ ବ୍ୟସ୍ତ ଅଛନ୍ତି। ତ ଯାଇକି ଛତୁ ମୁଁ ରୋଷେଇ କରିସାରିଲି। ରୋଷେଇ କରିବା ଭିତରେ କରିସାରିକି ସନ୍ଧ୍ୟାବେଳେ ମୁଁ ଯେହେତୁ ମା ଚା ବନେଇଥିଲେ, ତ ମୋ ପାଇଁ ଟିକେ ରଖିଥିଲେ, ତ ମୁଁ ସେ ଚା ଟିକେ ପିଇ ନେବି। ତ ଏବେ ଗରମ କରିକି ଆଣିଲି ଚା ପିଇବା ପାଇଁ, ଯେହେତୁ ଶରୀରଟା ବହୁତ ଅସୁସ୍ଥ ଲାଗୁଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।